ଶୁଣନ୍ତୁ, ଅମିତ ଶାହ ଆସିବା ପାଇଁ ମନା ନାହିଁ। ଆମ ନେତା ଆସୁଛନ୍ତି, ଆମ ନେତା ବି ଦିଲ୍ଲୀରୁ ଆସୁଛନ୍ତି, ବିଭିନ୍ନ ଦଳର ନେତା ଆସିବେ, କିଛି ମନା ନାହିଁ। କିନ୍ତୁ ସିଏ ଯେଉଁ ଆସୁଛନ୍ତି ବଧେଇ ଦେବା ପାଇଁ, ନବୀନ ବାବୁ ଯେଉଁ ସମର୍ଥନ ଦେଲେ, ବିଜୁ ଜନତା ଦଳ ଯେଉଁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ପାଇଁ ଯେଉଁ ସମର୍ଥନ ବିଜେଡ଼ି ଦେଇଛି, ତାକୁ ଏମାନେ ବଧେଇ ଦେବା ପାଇଁ ଆସିଛନ୍ତି। ଏଇ ଗୋଟେ ଡ୍ରାମା, ଆସିବା ଗୋଟେ ଡ୍ରାମା। ଏବଂ ନବୀନ ବାବୁ ଯେଉଁ ଗୋଟି ଖେଳେଇଲେ ଯେ ସମର୍ଥନ ଦେଲେ, ବିଜେପି ସଫା ହେଇଗଲା। ଲୋକ ଜାଣିସାରିଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଏଇଟା ନବୀନ ବାବୁ ପ୍ରମାଣିତ କରିଦେଲେ ଓଡ଼ିଶାବାସୀଙ୍କ ପାଖରେ। ଏବଂ ସେ କହିଲେ ଯେ ଆମେ ଗୋଟିଏ ଅଛୁ, ତୁମେ ବିଜେପିକି ଭୋଟ ଦେଲେ ସେଇଟା ବିଜେଡ଼ିକି ଦେଲା ଭଳି। ବର୍ତ୍ତମାନ 20% ଭୋଟ ତାଙ୍କର ବିଜୁ ଜନତା ଦଳ ମାନେ ବିଜେପି ଦଳର ମାଇନସ୍ ହେଲା। ଯେଉଁ 20-25% ଭୋଟ ମାଇନସ୍ ହେଲା, ସେଇଟା କଂଗ୍ରେସକୁ ଅଧା ଆସିବ, ଅଧା ବିଜେଡ଼ିକି ଯିବ, ବିଜେଡ଼ିକି ଯିବ। ବିଜୁ ଜନତା ଦଳ ବିଜେପି ଯେଉଁଟା ଯେଉଁ ଲଢ଼େଇ କରୁଥିଲା, ଗାଁ ଗହଳି ଯେଉଁ ଚାରିଆଡ଼େ ଯେଉଁ ଲଢ଼େଇ କରିବା ପାଇଁ ପ୍ରୟାସ କରୁଥିଲା, ସେଇଟା ବିଜେଡ଼ି ସଫା କରିଦେଇଛି। ହଁ, ଯେଉଁ ଅମିତ ଶାହ ଆସିଛନ୍ତି ସେଟିଂ କରିବା ପାଇଁ, ଯେହେତୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଲା, ସେଇଥିପାଇଁ ଅମିତ ଶାହ ତାଙ୍କର ଯିଏକି ହୋମ୍ ମିନିଷ୍ଟର ଅଛନ୍ତି ଏବଂ ମୁଖ୍ୟ ଲୋକ, ସିଏ ସେଟିଂ କରିବେ। ମେଣ୍ଟ ପାଇଁ ଆଉ ମେଣ୍ଟ ପାଇଁ ସେଟିଂ କରିବା ପାଇଁ ଆସିଛନ୍ତି ବୋଧେ ଭାବୁଛି ମୁଁ। କହିବାକୁ ଟ୍ୟାକ୍ସ ଲାଗୁଛି କି? ଶୂନ କାଟି ଦଉନ। ବିଜେପି ଯେଉଁଟା କହୁଛି 120 ମିଶନ, ଗଲାଥର ଏଇ ଅମିତ ଶାହ ତ କହୁଥିଲେ ଫେକ୍ ଦो, ଉପାଡ଼ିକିରି ଫେକ୍ ଦो ସମୁଦ୍ର ମେ କହୁଥିଲେ, କେତେ ଆସିଲେ? ଏବଂ ଯେଉଁଟା ବିଜୁ ଜନତା ଦଳ ଉପରେ ବିରୋଧ କରି ଯେଉଁ ଭୋଟର୍ସ ମାନେ ବିଜେପିକି ଯାଉଥିଲେ, ଅଳ୍ପ କଂଗ୍ରେସକୁ ଆସୁଥିଲେ, ବର୍ତ୍ତମାନ ବିଜେପିକି ଆଉ ଯିବାର ନାହିଁ। ବିଜେପି ସମ୍ପୂର୍ଣ୍ଣ ମୂଳପୋଛ। ଏମାନଙ୍କ ସମର୍ଥନରେ ଏମାନେ ବା ଭିତିରିଆ ବହୁତ, ମୁଁ ଆଗରୁ କହିଛି, ଡିଲ୍ ଅଛି ଏମାନଙ୍କର। ବିଜେଡି ବିଜେପିର, ବିଜେପି ବିଜେଡ଼ିର ଯେଉଁ ଡିଲ୍ ଅଛି, ତାକୁ ସେଟଅପ୍ କରିବା ପାଇଁ ଆସିଛନ୍ତି ଅମିତ ଶାହ। ଯାଇକି ଆଉ ଗୋଟେ କଥା ଯେ ତାର ବା ଅମିତ ଶାହ ଆସିବା ପରେ କଂଗ୍ରେସ ନିଶ୍ଚୟ ତାର ଫାଇଦା ଉଠେଇବ। ସେଟିଂ କରୁଛନ୍ତି। ଇଣ୍ଡିଆ ଫର୍ମେସନ୍ ହେଲା ପରେ ବିଜୁ ଜନତା ଦଳ, ବିଜେପି ଦଳ ଉଭୟ ଡରିଛନ୍ତି। ବିଜୁ ଜନତା ଦଳ, ବିଜେଡି, ବିଜେପି ଦଳ, ବିଶେଷ କରି ବିଜେପି ଦଳ ବହୁତ ଡରିଯାଇଛି ସାରା ଭାରତ ଦେଶରେ। ସେଥିପାଇଁ ସେଟିଂ କରୁଛନ୍ତି। ସେଥିପାଇଁ ବୁଲି ବୁଲି ଅମିତ ଶାହ ସେଟିଂ କରୁଛନ୍ତି। ସିଟିଂ, ଅମିତ ଶାହଙ୍କର କ'ଣ କାମ? ସିଟିଂ, ଫିଟିଂ, ଇଟିଂ, ତିନୋଟି କାର୍ଯ୍ୟ ସେ କରନ୍ତି। ନବୀନ ତ ଆଡ଼ଭାନ୍ସ ମାନି ଯାଇଛନ୍ତି, ଆଉ ମାନିବେ କ'ଣ? ଆରେ, କାହାକୁ ଡରିବେ? ଅମିତ ଶାହକୁ ଡରୁନାହାନ୍ତି ତ, ସିବିଆଇ ଇଡିକି ଡରିଛନ୍ତି। ସିବିଆଇ ଇଡିକି ଡରନ୍ତି, ଅମିତ ଶାହ କାହିଁ ଡରିବେ? କ'ଣ ପାଇଁ ଡରିବେ? ହଁ, ସିବିଆଇ କି ଡରୁଛନ୍ତି, ଇଡିକି ଡରୁଛନ୍ତି, ଇନକମ୍ ଟ୍ୟାକ୍ସକୁ ଡରୁଛନ୍ତି।